ଏ ସମୁଦ୍ରକୁ ଅନେଇକି ସମସ୍ତଙ୍କୁ ମୁଁ କହୁଛି ଯେ ଆପଣଙ୍କ ପାଖେ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଆଉ ସନ୍ଦେହ ଅଛି? ଆଉ ସନ୍ଦେହ ଅଛି? ତ ଘରେ ଘରେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ପ୍ରୟାସ ପ୍ରଶଂସନୀୟ। ଆଜି ଆମେ ସମସ୍ତେ ଜାଣିଛେ ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ମା ସୁଭଦ୍ରାଙ୍କ ନାଁରେ ନାମିତ ହେଇଥିବା ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମର ରଥ ବୁଲୁଛି, ଆମେ ବି ବୁଲୁଛେ, ଆମର ଫର୍ମ ବି ବୁଲୁଛି। ଆପଣ ଜାଣି ଖୁସି ହେବେ ଏଇ ଜିଲ୍ଲାର ପାଖାପାଖି 7 ଲକ୍ଷ ଫର୍ମ ଆପଣଙ୍କ ପାଖକୁ ଯାଇଛି। ବେଳେବେଳେ ଆପଣଙ୍କ ମନରେ ସନ୍ଦେହ ହେଉଛି କି ସୁଭଦ୍ରା ମିଳିବ ମିଳିବନି ସନ୍ଦେହ ହେଉଛି? ହଁ ନା ନା ହେଉଛି? ଏ ସମୁଦ୍ରକୁ ଅନେଇକି ସମସ୍ତଙ୍କୁ ମୁଁ କହୁଛି ଯେ ଆପଣଙ୍କ ପାଖେ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଆଉ ସନ୍ଦେହ ଅଛି? ଆଉ ସନ୍ଦେହ ଅଛି? ତ ଘରେ ଘରେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ପ୍ରୟାସ ପ୍ରଶଂସନୀୟ। ଯେଉଁଭଳି ଢଙ୍ଗରେ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନେ ଘରକୁ ଘର ଯାଇ ଫର୍ମ ଦେଉଛନ୍ତି, ଆଉ ମିଶନ ଶକ୍ତିର ଭଉଣୀମାନେ ଯେଉଁ ରଥକୁ ପାଛଟି ନେଇ ଗାଁ ଗାଁରେ ଲୋକଙ୍କ ଭିତରେ ସୁଭଦ୍ରା ଯୋଜନା ପାଇଁ ସଚେତନତା ତିଆରି କରୁଛନ୍ତି, ସେଭଳି ଉଦ୍ୟମଶୀଳ ଏଇଠିକୁ ନ ଆସିପାରି ଗାଁରେ ଥିବା ସମସ୍ତ ଭଉଣୀମାନଙ୍କୁ ଆମେ ନମସ୍କାର କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।